ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ବନ୍ଧୁଗଣ, ମୁଁ ଆଜି ଭକ୍ତିପୂତ ପ୍ରଣାମ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆଲୋଚନା କରିବି, ଆମେ ଆମର ଶତ୍ରୁକୁ କେମିତି ଦମନ କରିପାରିବା। ପୃଥିବୀରେ ଏମିତି ଲୋକ କେହି ନାହିଁ ଯାହାର ଶତ୍ରୁ ନାହାନ୍ତି। ସମସ୍ତଙ୍କର ଊଣାଧିକ ଶତ୍ରୁ ଅଛନ୍ତି। ଆଉ ଏ ଶତ୍ରୁମାନେ ଆମର କିଛି ଭଲ କାମ, କିଛି ଉନ୍ନତି ହେଲେ ଏମାନେ ଦେଖିପାରନ୍ତି ନାହିଁ, ସହିପାରନ୍ତି ନାହିଁ ଆଉ ଆମକୁ ସବୁବେଳେ ତଳକୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆମ ଶାସ୍ତ୍ରରେ ଶତ୍ରୁ ଦମନ ପାଇଁ ବହୁତ ପ୍ରକାର ମନ୍ତ୍ର ରହିଛି। ତା ମଧ୍ୟରୁ ମୁଁ ଆପଣଙ୍କୁ ଗୋଟେ ଅତ୍ୟନ୍ତ ପ୍ରଭାବଶାଳୀ, ବହୁତ ପରୀକ୍ଷିତ ମନ୍ତ୍ର କହିବି, ଯାହାର ନାଁ ହେଉଛି ମା ବଗଲାମୁଖୀ ମନ୍ତ୍ର। ତ ଏ ମନ୍ତ୍ରଟି ଆପଣମାନେ ଶୁଣନ୍ତୁ। ଓಂ ମଲୟଚଲ ବଗଲା ଭଗବତୀ ମହାକ୍ରୁରୀ ମହାକରାଲି ରାଜମୁଖ ବନ୍ଧନମ, ଗ୍ରାମମୁଖ ବନ୍ଧନମ, ଗ୍ରାମପୁରୁଷ ବନ୍ଧନମ, କାଳମୁଖ ବନ୍ଧନମ, ଚୌରମୁଖ ବନ୍ଧନମ, ବ୍ୟାଘ୍ରମୁଖ ବନ୍ଧନମ, ସର୍ବଦୁଷ୍ଟ ଗ୍ରହ ବନ୍ଧନମ, ସର୍ବଜନ ବନ୍ଧନମ, ବଶୀକର ଓಂ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ଉଠି ସାରିଲା ପରେ ଗୋଟେ ପରିଷ୍କାର ଲୁଗା ପିନ୍ଧିବେ ଆଉ ଆପଣଙ୍କ ଯେଉଁ ଠାକୁର ଘର ଅଛି, ସେଠି ପୂର୍ବ ଦିଗକୁ ମୁହଁ କରି ବସିବେ। ମା ବଗଲାମୁଖୀଙ୍କର ବହୁତ ପସନ୍ଦ ହେଉଛି ହଳଦୀ ରଙ୍ଗ। ଆପଣ ହଳଦୀ, କିଛି ହଳଦୀ ନହେଲେ ଗେଣ୍ଡୁ ଫୁଲ ଆଣି ରଖିବେ। ତାକୁ ଲକ୍ଷ୍ୟ କରି ଆପଣ 11 ଥର ଏ ମନ୍ତ୍ରକୁ ଉଚ୍ଚାରଣ କରିବେ। ଆପଣ ଦେଖିବେ, 21 ଦିନ ଏ ମନ୍ତ୍ରକୁ କଲା ପରେ ଧୀରେ ଧୀରେ ଆପଣଙ୍କ ଯେଉଁ ଶତ୍ରୁ ଅଛନ୍ତି, ଏମାନେ ଆପଣଙ୍କଠୁ ଦୂରେଇ ଯିବେ। ଆପଣ ଏଇଟା ପରୀକ୍ଷା ଦେଖନ୍ତୁ। ଏହା ଅତ୍ୟନ୍ତ ପ୍ରଭାବଶାଳୀ ଆଉ ବହୁତ ପରୀକ୍ଷିତ। ବହୁତ ଲୋକଙ୍କର ଆ ମାଧ୍ୟମରେ ଉନ୍ନତି ହେଇଛି। ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ମନ୍ତ୍ର ବିଷୟରେ ଆପଣଙ୍କୁ କିଛି ଜଣେଇବି, ଯାହାଦ୍ୱାରା ଆପଣ ଉପକୃତ ହେବେ। ଜୟ ଜଗନ୍ନାଥ।